ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ନେଇଯିବି ଗୋଟେ ସୁନ୍ଦର ନୂଆ ପ୍ଲେସ୍ ଦେଖିବା, ଗୋଟେ ନୂଆ ଜାଗା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲେ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ପଞ୍ଚୁଲିଙ୍ଗେଶ୍ୱରର ଦୃଶ୍ୟ, ଯେ ପଞ୍ଚୁଲିଙ୍ଗେଶ୍ୱର ଯେଟା ହେଉଛି ପାଞ୍ଚ ଲିଙ୍ଗର ସମାହାର, ଯେଉଁଟା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଏବଂ ନୀଳଗିରି ମାନେ ନୀଳଗିରି ପାଖରୁ ଆପଣଙ୍କୁ 9 କିଲୋମିଟର ଯିବାକୁ ପଡ଼ିବ। ତ ମୁଁ ତାର ଡିଟେଲ୍ କହିଦେଉଛି ଯେ ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବେରୁ ଯଦି ଆପଣ ଆସିବେ, ବାଲେଶ୍ୱର ବସଷ୍ଟାଣ୍ଡରୁ ଆସିବେ, ତେବେ ଆପଣଙ୍କୁ 30ରୁ 40 କିଲୋମିଟର ହେବ। ଯଦି ନୀଳଗିରିରୁ ଯିବେ, ତେବେ ଆପଣଙ୍କୁ ହେବ 9 କିଲୋମିଟର। ଯଦି ବାରିପଦାରୁ ଆସିବେ, ତେବେ ଆପଣଙ୍କୁ ହେବ 85 କିଲୋମିଟର। ତ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ନାମରେ ନାମିତ ହେଇଛି ଏବଂ ଆପଣଙ୍କୁ ଯେଉଁ ଦେଖିବାକୁ ପଡ଼ିବ, ବର୍ତ୍ତମାନ ଆପଣଙ୍କୁ ଷ୍ଟାଣ୍ଡରୁ ମାନେ ପଞ୍ଚଲିଙ୍ଗେଶ୍ୱରରେ ଯେଉଁଠି ଗାଡ଼ି ରଖିବେ, ଗାଡ଼ିରୁ ଓହ୍ଲେଇକି ଆପଣଙ୍କୁ 300-400 ମିଟର ଚାଲିବାକୁ ପଡ଼ିବ। ଆଗେ ଉଚ୍ଚା ଜାଗାକୁ ଚାଲିବାକୁ ପଡ଼ିବ ଏବଂ ଇଏ ହେଉଛି ଗୋଟେ ପାହାଡ଼ ଉପରେ ଝରଣା ଭିତରେ ଭଗବାନ ଅଛନ୍ତି, ବାବା ଶିବଶଙ୍କର ଅଛନ୍ତି, ଯେ ପାଞ୍ଚଟି ଲିଙ୍ଗ ଅଛନ୍ତି ଏବଂ ତାଙ୍କୁ ଆପଣ ଛୁଇଁବା ପାଇଁ ବା ଦର୍ଶନ କରିବା ପାଇଁ ଆପଣଙ୍କୁ ପାଖାପାଖି 400 ମିଟର ଚାଲିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ପାଖାପାଖି 300ରୁ ଅଧିକ ପାହାଚ ଚଢ଼ିବାକୁ ପଡ଼ିବ। ତ ଇଏ ହେଉଛି ସେ ପଞ୍ଚୁଲିଙ୍ଗେଶ୍ୱର ମେନ୍ ଗେଟ୍। ଆପଣ ଦେଖିପାରୁଛନ୍ତି ଏଇ ମେନ୍ ଗେଟ୍କୁ, ଯେଉଁଟାକି ଉପରେ ଆପଣ ଦେଖନ୍ତୁ ଆମର ଶିବ ପାର୍ବତୀଙ୍କର ଦୃଶ୍ୟ ବା ମୂର୍ତ୍ତି ଅଛି ଏବଂ ଇଏ ହେଉଛି ପାହାଚ। ତ ପାହାଚ ସୁନ୍ଦର ଭାବରେ ହୋଇଅଛି। ଗୋଟେ ସାଇଡ଼୍ରେ ଆପଣ ଯିବେ, ଗୋଟେ ସାଇଡ଼୍ରେ ଆପଣ ଆସିବେ। ତ ଇଏ ହେଉଛି ସେଇ ଦେବଗଡ଼ି ପାହାଡ଼ ଉପରେ ଥିବା ଝରଣା ଭିତରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯଦି ଆମେ ଯିବୁ, ତେବେ 300 ପାହାଚକୁ, ଅତି କମ୍ରେ 300 ପାହାଚକୁ ଆମେ ଅତିକ୍ରମ କରିବାକୁ ପଡ଼ିବ ଏବଂ ଇଏ ହେଉଛି ଗୋଟେ ଭଲ ପିକନିକ୍ ସ୍ପଟ୍, ଗୋଟେ ଭଲ ପିକନିକ୍ ସ୍ପଟ୍ ୱିଥ୍ ଆପଣଙ୍କର ହେଉଛି ଶୈବପୀଠ। ତ ଆପଣ ଯେତେବେଳେ ଏଇ ପାହାଚ ଉପରକୁ ଉଠିବେ, ଏଇ ଦେବଗିରି ପାହାଡ଼ର ସାଇଡ଼କୁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ସାଇଡ଼କୁ ଦେଖନ୍ତୁ ଯେ କିପରି ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଇଏ ହେଉଛି ଗୋଟେ ପ୍ରକାରର, ଯଦି ଆପଣ ଯିବେ, ନିହାତି ଆପଣଙ୍କୁ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ତ ଏଠିକାର ଯେଉଁ ମାନେ ପରିବେଶ ବହୁତ ଆକର୍ଷଣୀୟ, ବହୁତ ଚିତ୍ତାକର୍ଷଣ ଏବଂ ପ୍ରଭୁଙ୍କ ସହିତ ଏବଂ ଆପଣ ଦେଖିବାକୁ ପାଇବେ ଏଠାରେ ହନୁମାନ ମନ୍ଦିର ଏବଂ ମାତା ବନଦୁର୍ଗାଙ୍କ ମନ୍ଦିର ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ପୌରାଣିକ ତଥ୍ୟ ଅନୁଯାୟୀ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ମାତା ସୀତା, ପୌରାଣିକ ତଥ୍ୟ ଅନୁଯାୟୀ ରାମଚନ୍ଦ୍ରଙ୍କ ସହିତ ଯେତେବେଳେ ମାତା ସୀତା କ'ଣ କରିଥିଲେ ନା ନିର୍ବାସନ ଦଣ୍ଡ ଭୋଗୁଥିଲେ, ସେତେବେଳେ ସେ ପ୍ରଭୁଙ୍କୁ ଏଠାରେ ସ୍ଥାପନା କରିଥିଲେ ବୋଲି ପୌରାଣିକ କହେ, ପୁରାଣ କହେ। ତେଣୁ ପ୍ରଭୁଙ୍କୁ ସେ ସେଠାରେ ସ୍ଥାପନା କରିଥିଲେ ଏବଂ ଆଉ ଗୋଟିଏ ଷ୍ଟୋରି ଅନୁଯାୟୀ, ଆଉ ଗୋଟେ ପୌରାଣିକ ତଥ୍ୟ ଅନୁଯାୟୀ, ରାଜା ବଣାସୁର ରାଜା କ'ଣ କରିଥିଲେ ନା ଏଠାରେ ପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖି ତାଙ୍କୁ ପୂଜା କରିଥିଲେ ଏବଂ ଏଟା ପଞ୍ଚୁଲିଙ୍ଗେଶ୍ୱର ବୋଲି ନାମିତ ହେଇଥିଲା। ପାଞ୍ଚ ଲିଙ୍ଗର ସମାହାର ପଞ୍ଚୁଲିଙ୍ଗେଶ୍ୱର। ଯଦି ଆପଣ ଶୀତ ଦିନିଆ ଯିବେ ତ ପାଣି ଟିକେ କମ୍ ଥିବ। ଯଦି ବର୍ଷା ଦିନିଆ ଥିବେ, ତେବେ ଆପଣ ପ୍ରଭୁଙ୍କର ଦର୍ଶନ ପାଇଁ ଆପଣଙ୍କୁ ପାଣି ଭିତରେ ବୁଡ଼ିବାକୁ ମଧ୍ୟ ପଡ଼ିବ। ତ ସାଇଡ଼୍ରେ ଦେଖନ୍ତୁ, କେବଳ ବସିବା ପାଇଁ ବିଭିନ୍ନ ଭଲ ଭଲ ସ୍ପଟ୍ ଅଛି, ଭଲ ଭଲ ଜାଗା ଅଛି। ତ ସାଇଡ଼୍ରେ ଆପଣ ଥକିଲେ ବସିଯାଇ ପାରିବେ। ତ ଏଇ ଯେଉଁ 300 ପାହାଚ ଉଠି ସାରିବା ପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଦେଖୁଛନ୍ତି ଯେ ଏ 300 ପାହାଚ ଉଠି ସାରିବା ପରେ ଏ ଦେଖନ୍ତୁ, ସାଇଡ଼୍ରେ ହେଉଛି ଦେବଗିରି ପାହାଡ଼ର ସୌନ୍ଦର୍ଯ୍ୟମୟ ଦୃଶ୍ୟ, କିପରି ଲତା ଗହଳି ଏବଂ ଗଛରେ ପରିପୂର୍ଣ୍ଣ ହେଇଛି ଏବଂ ଅତି ଚିତ୍ତାକର୍ଷଣ ହୋଇଛି, ଯେଉଁଟାକି ବହୁତ ଭଲ ଲାଗିବ ଏଇ ପ୍ଲେସ୍କୁ ଗଲେ। ଯେତେବେଳେ ଆପଣମାନେ ଯିବେ, ଏଠାରେ ମଧ୍ୟ ଆପଣମାନେ କ'ଣ କରିବେ ନା ବିଭିନ୍ନ ଫଟୋ ମଧ୍ୟ ଲୋକମାନେ ଉଠାଉଛନ୍ତି, ସାଇଡ଼୍ରେ ଫଟୋ ଉଠାଉଛନ୍ତି। କିନ୍ତୁ ଫଟୋ ଉଠିଲା ବେଳେ ଆପଣ ସାବଧାନତା ଅବଲମ୍ବନ ନିଶ୍ଚୟ କରିବା ଜରୁରୀ। ତ ଦେଖନ୍ତୁ ଏଇ ବ୍ୟୁଟିଫୁଲ୍ ପ୍ଲେସ୍କୁ, ଆଉ ଟିକେ ଉପଭୋଗ କରନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠାରେ କିପରି ସାଇଡ଼କୁ ପଥର ହେଇଛି, ପଥରରେ ସବୁ ପାଣି ଅଛି, ତ ଉପରୁ ପାଣି ଝରିକି ଆସୁଛି। ଏବଂ ଏଠି ଦେଖନ୍ତୁ କି ସେଲ୍ଫି ଉଠାଉଛନ୍ତି ଲୋକମାନେ, ସେଲ୍ଫି ଉଠାଉଛନ୍ତି। ଯେତେବେଳେ ସେଲ୍ଫି ଉଠାଉଛନ୍ତି, ଆପଣମାନେ ସାବଧାନତା ଅବଲମ୍ବନ ନିଶ୍ଚୟ କରିବା ଦରକାର, କାହିଁକିନା ଜୀବନ ହେଉଛି ସବୁଠୁ ମୂଲ୍ୟବାନ ସମ୍ପଦ। ତ ଆମେ ବର୍ତ୍ତମାନ ଆପଣଙ୍କୁ ପହଞ୍ଚି ଗଲୁଣି ସାଧାରଣତଃ ଏଇ ଉପରେ, ମନ୍ଦିର ଉପରେ ପହଞ୍ଚି ଗଲୁଣି। ତ ଇଏ ହେଉଛି ମନ୍ଦିରକୁ ଏଣ୍ଟ୍ରି ସମୟରେ ହେଉଛି ପ୍ରଥମ ମନ୍ଦିର, ଯେଠିକି ହେଉଛି ପାର୍ଶ୍ୱ ଦେବାଦେବୀଙ୍କର ହେଉଛି ମନ୍ଦିର ଏବଂ ଏଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଏଠି ବାନ୍ଧିଛନ୍ତି, ଡୋରି ବାନ୍ଧିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଡୋରି ବାନ୍ଧିଛନ୍ତି। ଏବଂ ଦେଖନ୍ତୁ, ଏଟା ହେଉଛି ଆମେ ହାଇଟ୍ରୁ ଦେଖାଉଛୁ ଆପଣଙ୍କୁ ଲୋକମାନେ କିପରି ତଳକୁ ତଳକୁ ଯାଉଛନ୍ତି। ତ ଇଏ ହେଉଛି ନାଳ ଅଛି ତଳେ, ଦେଖନ୍ତୁ ନାଳ ତଳେ କିପରି ପାଣି ଯାଉଛି। ଏବଂ ଇଏ ହେଉଛି ସେଇ ଦେବଗିରି ପାହାଡ଼ର ଜଙ୍ଗଲ ଭରା ଦୃଶ୍ୟ ଓ ଲୋକମାନେ ସେଲ୍ଫି ଉଠାରେ ବ୍ୟସ୍ତ। ଏବଂ ହଜାର ହଜାର ସଂଖ୍ୟାରେ ଏଠି ମଧ୍ୟ ଡୋରି ବନ୍ଧା ହେଇଛି ଯେ ଭଗବାନ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ଜୋତା ଷ୍ଟାଣ୍ଡ ପହଞ୍ଚିଗଲା। ଏଠି ଆପଣ ଜୋତା ରଖିବେ, ଜୋତା ରଖିକି ଆପଣଙ୍କୁ ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ତ ଭିତରକୁ ଆମେ ଯେତେବେଳେ ପଶୁଛି, ଏଇଟା ଆପଣ ଦେଖନ୍ତୁ, ଏଇଟା କେତେ ଜନସମାଗମ ଏଠି ଅଛନ୍ତି। ବହୁତ ସଂଖ୍ୟାରେ ଲୋକ, ବହୁତ ସଂଖ୍ୟାରେ ଅଧିକ ଅଛନ୍ତି। ତ ଆପଣ ଦେଖନ୍ତୁ ଏବଂ ଆପଣ ଲକ୍ଷ୍ୟ କରିପାରୁଛନ୍ତି ଯେ ସାଇଡ଼ରୁ କିପରି ଭାବରେ ବାଡ଼ା ହେଇଯାଇଛି, ଯେଉଁଟାକି ହେଉଛି ଗୋଟେ ସୁରକ୍ଷିତ, ସମସ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଏଟା ହେଇଯାଇଛି। ନହେଲେ ଆଗରୁ ବହୁତ ଏଠି ଯେତେବେଳେ ବାଡ଼ା ନ ହେଇଥିଲା, ବହୁତ ସଂଖ୍ୟାରେ ଲୋକମାନେ ଯାଉଥିବା ସମୟରେ ସାବଧାନତା ଅବଲମ୍ବନ କରୁଥିଲେ, ନହେଲେ ସାଇଡ଼କୁ ଖସିଯିବାର ଯିବାର ସମ୍ଭାବନା ବହୁତ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଆପଣମାନଙ୍କର ଦେଖନ୍ତୁ ଏଠି ସବୁ ବାଡ଼ା ସିଷ୍ଟମ୍ ହେଇଯାଇଛି ଯେ ଆଉ ଭୟ ଏତେ କରିବାର ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଉଛି ସେଇ ଝରଣାର ଦୃଶ୍ୟ, ଯେଉଁଠି ଠାକୁର ହେଇ ଯେଉଁ ଲୋକମାନେ ବୁଡ଼ୁଛନ୍ତି ଏବଂ ସେଠି ଦେଖନ୍ତୁ ବୁଡ଼ିକି ଭଗବାନଙ୍କୁ ସେମାନେ ଦର୍ଶନ କରୁଛନ୍ତି। ସେଇଠି ଅଛନ୍ତି ପାଞ୍ଚଟି ଲିଙ୍ଗ ଅଛନ୍ତି ସେଇଠି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଟା ଉପରେ, ମନ୍ଦିର ଉପରେ ପୂଜାର୍ଚ୍ଚନା ଚାଲିଛି। ତ ଇଏ ହେଉଛି ଫାଙ୍କାରେ ଭଗବାନଙ୍କୁ ପୂଜା କରାହେଉଛି। ତ ଏଇ ଯେଉଁ ପୂଜା କରାହେଉଛି, ଏଠୁ ଦେଖନ୍ତୁ କ୍ଷୀର ବହି ଯାଉଛି, ସେଇ ପାଣିରେ ପଡ଼ୁଛି ଏବଂ ସେ ତଳକୁ ଚାଲି ଯାଉଛି। ଇଏ ହେଉଛି ମନ୍ଦିର ଏବଂ ଉପରେ ଏଠି ପୂଜା କରାଯାଉଛି ଏବଂ କିପରି ପାଣି ଉପରୁ ତଳକୁ ଯାଉଛି। ତ ସେଇ ଯେଉଁ ଆପଣ ଦେଖୁଛନ୍ତି ଏଠି ପୂଜା କରିବା ଫଳରେ ସେଇ ଯେଉଁ ଏହା ଦେଖନ୍ତୁ, ଲୋକମାନେ ଯେଉଁ ହାତ ମାରୁଛନ୍ତି, ସେଇଟା ହେଉଛି ଠାକୁରଙ୍କୁ ସେମାନେ ଦର୍ଶନ କରୁଛନ୍ତି। ସେଠି ପାଞ୍ଚଟି ଲିଙ୍ଗ ଅଛି ଏବଂ ଉପରେ ଯେଉଁ ଗଛ ଅଛି, ସେଠି ମଧ୍ୟ ଡୋରି ବନ୍ଧାଯାଏ। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଧାଡ଼ି ଅଛି, ଯେ ଧାଡ଼ି ଏତେ ଲମ୍ବା ଅଛି ଯେ ଠାକୁରଙ୍କୁ ଦର୍ଶନ କରିବା ଆଜି ପାଇଁ ବହୁତ କଷ୍ଟସାଧ୍ୟ। ଆମେ ଯେଉଁଦିନ ଯାଇଥିଲୁ ଯେ କେତେ ଲମ୍ବା ଧାଡ଼ି ଅଛି, ଆପଣ ଦେଖୁଛନ୍ତି, ବହୁତ ଲମ୍ବା ଧାଡ଼ି ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଠି ଦେଖନ୍ତୁ ଲେଖା ହେଇଛି ଫଟୋଗ୍ରାଫି ବ୍ୟାନ୍ ଏବଂ ଫଟୋ ଉଠାଇବା ମନା ମଧ୍ୟ ଲେଖା ହେଇଛି। ତ ଏଠି ଦେଖନ୍ତୁ ଦୀପ, ଆପଣ ଦେଖୁଛନ୍ତି ଏଠି ବି ପୂଜାର୍ଚ୍ଚନା ଚାଲିଛି, ଦୀପ ଜଳା ହେଉଛି, ଏଠି ପୂଜାର୍ଚ୍ଚନା ମଧ୍ୟ ଉପରେ ଚାଲିଛି। ତ ସାଇଡ଼ରେ ଲୋକମାନେ ସବୁ ଧାଡ଼ି କରିକି ଠିଆ ହେଇଛନ୍ତି ସେଇ ପଞ୍ଚୁ ଲିଙ୍ଗେଶ୍ୱର ବା ପାଞ୍ଚ ଲିଙ୍ଗକୁ ଛୁଇଁବା ପାଇଁ। ପାଣି ଭିତରେ ପଶି, ସେ ପାଣି ଭିତରେ ଅଛି, ତ ସେ ପାଣି ଭିତରେ ଥିବା ପାଞ୍ଚ ଲିଙ୍ଗକୁ ଛୁଇଁବା ପାଇଁ, ଯାହାକି ପଞ୍ଚୁଲିଙ୍ଗେଶ୍ୱର ନାମରେ ଖ୍ୟାତ, ଯାହାକି ଭଗବାନଙ୍କର ଲୀଳା, ତେଣୁ ତାକୁ ଛୁଇଁବା ପାଇଁ କେତେ ସଂଖ୍ୟକ ଲୋକ ଧାଡ଼ିରେ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏଠି ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ତାପରେ ବିଭିନ୍ନ ଆଡ଼େ ସେଠି ପୂଜାର୍ଚ୍ଚନା ଚାଲିଛି। ତ ଆପଣ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତ ଏଇଟା ପଞ୍ଚୁଲିଙ୍ଗେଶ୍ୱର ନାମରେ ଖ୍ୟାତ ଏବଂ ଆପଣ ଦେଖନ୍ତୁ ଏଠି ସମସ୍ତେ କେତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ବା କେତେ ସଂଖ୍ୟାରେ ଏଠି ମାନେ ବାହାରୁ ବା ଆମର ସେଇ ବୁଲିବାକୁ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବାବା ଶିବଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ଏବଂ ଇଏ ମୁଁ ଉପର ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଉପର ଦୃଶ୍ୟ, ହାଇଟ୍ରୁ ଠିଆ ହେଇ ତଳକୁ ଦେଖେଇବା ଦୃଶ୍ୟ ଇଏ ହେଉଛି। ଇଏ ଆପଣ ଦେଖୁଛନ୍ତି, ଇଏ ବି ପୂଜା ଅର୍ଚ୍ଚନା ଚାଲିଛି ପ୍ରଭୁଙ୍କର। ତ ଏଇଭଳି ଆପଣ ଦେଖିବେ ଏଠାରେ ବହୁତ ସମାଗମ ହେଉଛି, ବହୁତ ଜନତା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ପୂଜା କରୁଛନ୍ତି। ଏବଂ ମାନସିକ ପାଇଁ ଏଠାରେ ମଧ୍ୟ ବହି ମିଳୁଛି, ଧୂପ ଦୀପ ପାଇଁ ଷ୍ଟାଣ୍ଡ ଅଛି, ବହି ମିଳୁଛି। ବହି ମାନେ ପଞ୍ଚଲିଙ୍ଗେଶ୍ୱର ମେଳା ବୋଲି ଗୋଟେ ବହି ଅଛି, ସେ ବହି ତା ବହିକୁ ଆଣି ଆପଣ ମେଳା କରିବେ, ଆପଣ ମାନସିକ ପୂର୍ଣ୍ଣ। କେତେ ସଂଖ୍ୟାରେ ଭଗବାନଙ୍କୁ ଆଜି ଦର୍ଶନ କରିବା ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ, ଆପଣ ଲକ୍ଷ୍ୟ କରନ୍ତୁ। ଧାଡ଼ି କେଠୁ ଷ୍ଟାର୍ଟ ହେଇଛି ଏବଂ କେଠି ଏଣ୍ଡିଂ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ କେତେ ଲମ୍ବା ଧାଡ଼ି। ତ ଇଏ ହେଉଛି କେତେ ସଂଖ୍ୟାରେ ସେମାନେ ଡୋରି ବାନ୍ଧିଛନ୍ତି। ଏ ଯେଉଁ ତଳକୁ ସେ ପାଣି ପଳେଇ ଯାଉଛି, ଭଗବାନଙ୍କ ଉପରେ ପାଣି ପଡ଼ିକି ତଳକୁ ପଳେଇ ଯାଉଛି। କେତେ ସଂଖ୍ୟାରେ ଡୋରି ମଧ୍ୟ ଭଗବାନଙ୍କ ଉପରେ ବନ୍ଧା ହେଇଛି ଯେ ସମସ୍ତଙ୍କର ମାନସିକ ସେ ପୂର୍ଣ୍ଣ କରିଦେବେ, ଇଚ୍ଛା ପୂର୍ଣ୍ଣ କରିଦେବେ। ଏଇ ଦୃଷ୍ଟିରୁ ସମସ୍ତେ ସେଟା ଡୋରି ବାନ୍ଧିଛନ୍ତି। ଯାହାର ମାନସିକ କରିବାର ଅଛି, ସେ ଡୋରି ବାନ୍ଧୁଛି। ତ ଏଇ ଗଛକୁ ଦେଖନ୍ତୁ, ଏଠି ମଧ୍ୟ ଡୋରି ବନ୍ଧା ହେଇଛି। ତ ଏଇଭଳି ଭାବରେ ପ୍ରଭୁ ସେଠି ରହିଛନ୍ତି। ତ ଏଠିକାର ଦୃଶ୍ୟ ଅତି ଚିତ୍ତାକର୍ଷକ ହୋଇଛି, ଆକର୍ଷଣମୟ ହୋଇଛି, ଅତି ସୁନ୍ଦର ହେଇଛି। ତ ଆପଣମାନେ ଥରେ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ। ବର୍ତ୍ତମାନ ଆମେମାନେ ରିଟର୍ନ କରିବା ସମୟ ଆସିଗଲାଣି। ତ ଆପଣମାନେ ବି ଆସନ୍ତୁ, ଆସିକି ଏ ଜାଗାକୁ ଦେଖନ୍ତୁ, ଆପଣ ଜାଣିପାରିବେ ସୁନ୍ଦର ଜାଗା ବିଷୟରେ। ମାନେ ଦେଖିଲେ ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ ବୋଲି ମୁଁ ଆଶା କରୁଛି। ତ ଦର୍ଶକ ବନ୍ଧୁ, ତ ଏଇ ଥିଲା ପଞ୍ଚୁଲିଙ୍ଗେଶ୍ୱର କିଛି ଦୃଶ୍ୟ। ତ ଭିଡ଼ିଓଟିକୁ ମୋତେ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ ଭିଡ଼ିଓରୁ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଇଏ ହେଉଛି ସେଇ ଦେବଗିରି ପାହାଡ଼। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ବିକାଶ କୁମାର। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।